ଗତକାଲି ରାତିରେ ପୁଣି ଆଉ ଜଣେ ଓଡ଼ିଆ କଳାକାରଙ୍କର ମୃତ୍ୟୁ, ଯାହାକି ଏବେ ସବୁଠାରୁ ଦୁଃଖର ବିଷୟ। ଓଡ଼ିଆ ଇଣ୍ଡଷ୍ଟ୍ରିରେ ଶୋକର ଛାୟା ଖେଳିଯାଇଛି। ହଁ, ଆଉ ନାହାନ୍ତି ଓଡ଼ିଆ ସିରିଏଲ୍ ଜଗତର ଜଣାଶୁଣା ଅଭିନେତା ଲିଟୁଙ୍କର ହୃଦଘାତରେ ପରଲୋକ ଘଟିଛି। ତେବେ ଗତ କିଛି ଦିନ ତଳେ ସେ ହୃଦଘାତ ଜନିତ ସମସ୍ୟା ଯୋଗୁଁ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ତେବେ ଲିଟୁ ଶହୀଦନଗର ସ୍ଥିତ ଏକ ବାସଭବନରେ ରହୁଥିଲେ ଏବଂ ସେ ତାଙ୍କ ପିଲା ଏବଂ ତାଙ୍କ ବାପା ମାଙ୍କ ସହିତ ସେଇଠାରେ ରହୁଥିଲେ। ତେବେ ହୃଦଘାତ ଜନିତ ସମସ୍ୟା ଯୋଗୁଁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ଗତକାଲି ବିଳମ୍ବିତ ରାତିରେ ହୃଦଘାତ ଜନିତ ସମସ୍ୟା ଯୋଗୁଁ ଆରପାରିକୁ ଚାଲି ଯାଇଛନ୍ତି ଲିଟୁ। ଅନେକ ସିରିଏଲ୍ ସହିତ ଅନେକ ଚଳଚ୍ଚିତ୍ରରେ ମଧ୍ୟ ଗୁଣ୍ଡା କ୍ୟାରେକ୍ଟରରେ ନଜର ଆସିଛନ୍ତି ଲିଟୁ ଏବଂ ତାଙ୍କର ଅଭିନୟର ଯାଦୁ କରି ସମସ୍ତେ ଦେଖିଛନ୍ତି ଏବଂ ତାଙ୍କୁ ଭଲ ପାଇବା ମଧ୍ୟ ଦେଇଛନ୍ତି। ଲିଟୁଙ୍କର ଅଭିନୟର ଛାପ ଏବେ ବି ଓଡ଼ିଆ ଦର୍ଶକମାନେ ଭୁଲି ନାହାନ୍ତି। ବେଶ୍ ଖଳନାୟକ ଚରିତ୍ରରେ ଦମଦାର ଲାଗନ୍ତି ଲିଟୁ ଏବଂ ଲିଟୁଙ୍କର ଅଚାନକ ବିୟୋଗ ସମସ୍ତଙ୍କୁ ମର୍ମାହତ କରିଛି। କାହିଁକିନା ଓଡ଼ିଆ ଇଣ୍ଡଷ୍ଟ୍ରିରେ ଜଣକ ପରେ ଜଣେ ମୃତ୍ୟୁବରଣ କରିବା ସମସ୍ତଙ୍କୁ ଦୁଃଖର ବିଷୟ ପାଲଟିଛି। ଏହା ପରେ ପରେ ଅନେକ ଲୋକ ମୃତ୍ୟୁବରଣ କରିସାରିଲେଣି। ତେବେ ଲିଟୁଙ୍କର ବିୟୋଗରେ ସମସ୍ତେ ଦୁଃଖରେ ମ୍ରିୟମାଣ ହୋଇପଡ଼ିଛନ୍ତି। ଲିଟୁଙ୍କର ଏଭଳି ବିୟୋଗ ସମସ୍ତଙ୍କୁ ମର୍ମାହତ କରିଛି। ତେବେ ଲିଟୁଙ୍କ ବିୟୋଗ ସମସ୍ତେ ସହିପାରୁନାହାନ୍ତି। ମାତ୍ର 48 ବର୍ଷ ବୟସରେ ଇହଧାମ ତ୍ୟାଗ କରିଥିବା ଲିଟୁଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ଆପଣ ଭଗବାନଙ୍କ ନିକଟରେ ପ୍ରାର୍ଥନା କରନ୍ତୁ।